समस्त को नमस्कार। जय मासी की प्रेस दलर भाई भौणी मैंने आशा करे आपण मैंने वाक्य शुणु अनुग्रह को पातु और परमेश्वर बहुत दिन पर परमेश्वर मत आज पुणी अनुग्रह कर वाक्य पठे पारि। देखु मु आज पढ़ा चाहूँगी आदि पुस्तक अध्याय 1:1 लिखाई आद्य परमेश्वर स्वर्ग और पृथ्वीर सृष्टि कले। पृथ्वी निर्जन और शून्य थिला और गभीर जल उपर अंधकार थिला। पुणी परमेश्वर आत्मा जल उपर व्याप्त थिला। अनंतर परमेश्वर कहिले दीप्ति हो तहिरे दीप्ति हैला। देखो एठारे लिखाई आदि पुस्तक 1 रु आम जिते 3 वाक्य पर्यंत पढ़ुअछुँ। एठारे लिखाई आद्य परमेश्वर आकाश और पृथ्वी को सृष्टि कर आमको लगुच भाई भौणी मैंने जिते आम ये सृष्टि विषय जानवा पाऊँ बहुत एपरी लोक मैंने अच्छा जो मैंने पृथ्वी किपर सृष्टि होती विषय में केवे जानी ना एपरी मनुष्य अच्छा कि मैंने चिंता करती ना। देखु यही सब विषय को आम केवल यही बाइबल रे पाइपर जहाँ परमेश्वर किपर ये पृथ्वी की सृष्टि कर लिखाई आद्य परमेश्वर स्वर्ग और पृथ्वी की सृष्टि कले। आद्य परमेश्वर स्वर्ग को एवं पृथ्वी को एठारे सृष्टि करुअछंती एवं पृथ्वी किपर थिला निर्जन शून्य थिला और गभीर जल ऊपर अंधकार थिला बोले एठारे लिखा जाइछि भाई भौणी माने। पृथ्वी निर्जन थिला जन शून्य थिला भाई भौणी माने। पृथ्वी एपरि थिला जे तार कोनोसी रूप नथिला कोनोसी रंग नथिला निर्जन थिला। एठारे कोनोसी मଣିଷ नाही कोनोसी गछ नाही कोनोसी लता नाही कोनोसी माने जीव नाही जंतु नाही भाई भौणी माने। पृथ्वी केवल जेपरि कोनोसी तार आकार नथिला ठीक सही परि पृथ्वी थिला। जेपरि गोटे घरे जदि घरर समस्त परिवार जदि बाहर को जाइछंती गोटे वर्ष पाए और जिते से घर को फेरी देखुंते से घरर रूप जेपरि देव ठीक सही पर एठारे होई पारे भाई भौणी माने। कौन सी जहाँ सामान मध्य से घरे अच्छी से निज स्थान रे नाही घरर कौन सुंदरता नाही से घरर कौन मान पूरा कदर्य हिसाब से घरटा ठीक से रहिबाकु पारिबो। ठीक सही पर पृथ्वी थिला निर्जन थिला जो शून्य थिला बोले एठारे लिखा जाइछि। पृथ्वीर कौन आकार नथिला कौन रूप कौन रंग नथिला। जिते आम बर्तमान पृथ्वी को देखुचु केते सुंदर अच्छी जिते आम प्रकृति को देखुचु केते सुंदर अच्छी सब आड़े केते सुंदर केते खुशी भली आमको जिते देखा जाउछि। किंतु एही सब विषय सब प्रकार कदर्य हिसाब से यह थिला निर्जन थिला जन निर्जन और शून्य थिला। एठार कौन रूप रंग नथिला भाई भौणी माने। यही अवस्था पड़ी जेपरि आउ एठारे कही कि अंधकार थिला बोली कहुछि भाई भौणी माने। अंधकार प्रथम रू ये पृथ्वी रे थिला और परमेश्वर आत्मा जल उपर व्याप्त थिले। परमेश्वर आत्मा जल उपर सेठारे व्याप्त थिले। पृथ्वी जितेले और स्वर्ग जितेले सृष्टि कले परमेश्वर सेते बेले पानी थिला जेतो लिखा होछि कि जल उपर परमेश्वर आत्मा व्याप्त थिला और अंधकार थिला बोली कहउछ। किंतु तृतीय पदर एठारे लिखाई अनंतर परमेश्वर कहले दीप्ति हो तो हेरे दीप्ति हैला। देखो तो से अंधकार थिला किंतु परमेश्वर अंधकार को से तैयारी करि नांती बरं दीप्ति को एठारे तैयारी करि अछंती। जेते तांको मुख द्वारा वाक्य द्वारा जेते दीप्ति हेउ बोली कहउछंती एठारे दीप्ति सृष्टि हेउ अछि भाई भौणी माने। पृथ्वी को परमेश्वर सृष्टि करू अछंती दीप्ति को निज मुख द्वारा एठारे सृष्टि करूछंती जहा द्वारा दीप्ति एठारे होउछि। से ऊपर से अंधकार पड़िथिला पृथ्वी जेपरि थिला निर्जन शून्य थिला एठार कोनोसी आकार न कौन रंग रूप नथिला। ठीक सही पर आम मनीष एपरी अटु भाई भौणी माने। परमेश्वर आमको सृष्टि करिअछंती किंतु आम हृदय सबु प्रकार अंधकार भरी रहितिला सब प्रकार कदर्य भरी रहितिला। किंतु जेपरी से पृथ्वी निजे केभे मध्य आलोक को आनी पारि नथिला निजे केभे मध्य सुंदर देखा जाई पारु नथिला निजे केभे मध्य भल देखा जाई पारि नथिला। ठीक सही पर आमे मध्य आम हृदय बास करूछु सब प्रकार कदर्य सब प्रकार मंद विषय भाई भौणी माने जहाँ द्वारा जेपरी ईश्वर पृथ्वी को जेपरी सृष्टि करुअछंती और अंधकार को जेपरी एठारे अंधकार जेपरी पृथ्वी भरी रही से पृथ्वी जेपरी परमेश्वर एठारे दीप्ति को जिते बेले एठारे कहउछंती दीप्ति हो सेठारे दीप्ति प्रकाशित हेउठी। ठीक से आम जीवन मध्य अंधकार परी हेउछि जिते बेले पर्यंत आम यीशु को न जानिबा यीशु को रक्त को आम जिते पर्यंत विश्वास न करिबा ग्रहण न करिबा आम जीवन मध्य एपरी कदर्य जीवन अटे। आम हृदय मध्य एपरी अटे आम पापर दास अटु भाई भौणी माने। आम पापरे खाली परिपूर्ण आम हृदय जहाँ मध्य बाहरी थाए सब प्रकार मंद विषय अटे। से यीशु ख्रीष्ट
ସେଠାରେ କ'ଣ କରିଅଛନ୍ତି ଆମ ହୃଦୟରେ ଥିବା ପ୍ରତ୍ୟେକ ମନ୍ଦ ବିଷୟକୁ ପ୍ରତ୍ୟେକ କଦର୍ଯ୍ୟ ବିଷୟକୁ ସେ ଅନ୍ଧକାର ବିଷୟକୁ ବାହାର କରି ଆମକୁ ମଧ୍ୟ ଏହି ଆଲୋକିତରେ ରଖିଅଛନ୍ତି। ଯେପରି ଦୀପ୍ତି କହିଲେ ଈଶ୍ୱର ସେଠାରେ ଦୀପ୍ତି ହେଉଛି, ଠିକ୍ ସେହିପରି ଆମ ହୃଦୟରେ ଦୀପ୍ତିକୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପ୍ରକାଶିତ ହେଉଛି, ଯାହାଦ୍ୱାରା ପୃଥିବୀ ଏବେ ଏତେ ସୁନ୍ଦର ଦେଖାଯାଉଛି। ଠିକ୍ ସେହିପରି ଆମେ ମଧ୍ୟ ଏହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିଅଛୁ। ଭାଇ ଭଉଣୀମାନେ, ଅନନ୍ତ ଜୀବନ ଅଧିକାରୀ ହୋଇଅଛୁ। ଆମେ କେବଳ ଯୀଶୁଙ୍କୁ ବିଶ୍ୱାସ କରିବା, ତାଙ୍କ ରକ୍ତକୁ ବିଶ୍ୱାସ କରିବା, ତାହାଦ୍ୱାରା ହିଁ ଆମେ ଅନନ୍ତ ଜୀବନକୁ ପାଇପାରିବା। ସେ ପୃଥିବୀ ପରି ଆମେ ମଧ୍ୟ ଅଛୁ। ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ, ସେଥିପାଇଁ ଯୀଶୁଖ୍ରୀଷ୍ଟକୁ ଆସିବାକୁ ପଡ଼ିଲା। କାରଣ ଆମେ କେବେ ମଧ୍ୟ ଆମ ପାପରୁ ଆମେ ପରିଷ୍କୃତ ହୋଇବାର ଲୋକ ନଥିଲୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ନିଜେ ଆସି ଆମ ପାପକୁ ନିଜ ଉପରକୁ ନେଇ ସେ କ'ଣ କରିଅଛନ୍ତି, ଆମକୁ ସେ ଧୌତ କରିଅଛନ୍ତି, ଶୁଦ୍ଧ କରିଅଛନ୍ତି, ପବିତ୍ର କରିଅଛନ୍ତି। ଆଜି ଆମେ କହିପାରୁଅଛୁ କି ଯୀଶୁଙ୍କ ରକ୍ତ ଦ୍ୱାରା ମୁଁ ଧୌତ ହୋଇଅଛି, ପବିତ୍ରକୃତ ହୋଇଅଛୁ, ଧାର୍ମିକ ରୂପରେ ମୁଁ ଗଣିତ ହୋଇଅଛି ବୋଲି। ଭାଇ ଭଉଣୀମାନେ, ଏତିକି କହିବି, ବାକ୍ୟକୁ ଆପଣମାନେ ଶୁଣନ୍ତୁ। ଆଜି ଦିନ ଠାରୁ ମୁଁ ସମସ୍ତଙ୍କୁ ଏହି ବାକ୍ୟ କହିବା ପାଇଁ ଚାହୁଁଛି। ପରମେଶ୍ୱର ମୋତେ ପୁଣି ଥରେ ଅନୁଗ୍ରହ କରିଅଛନ୍ତି। ଏ ବାକ୍ୟମାନଙ୍କୁ ଆପଣମାନଙ୍କ ଯେଉଁ ସାଙ୍ଗ ଅଛନ୍ତି, ଯେଉଁ ପରିବାର ଲୋକ ସମସ୍ତଙ୍କୁ ପଠାନ୍ତୁ, ଯାହାଦ୍ୱାରା ଏ ବାକ୍ୟକୁ ସମସ୍ତେ ଶୁଣି ଈଶ୍ୱରଙ୍କ ଅନୁଗ୍ରହକୁ ପାଆନ୍ତୁ, ସମସ୍ତେ ପରିତ୍ରାଣକୁ ପାଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ। ଦୟା କଲ, ଅନୁଗ୍ରହ କଲ ପବିତ୍ର ପରମେଶ୍ୱର ପିତା। ସୁନ୍ଦର ସମୟ ଆମ ଜୀବନ ତୁମେ ଦେଇଅଛ ପ୍ରଭୁ। ଆମେ ଏତେ କଦର୍ଯ୍ୟ ହେଲେ ସୁଦ୍ଧା ପ୍ରଭୁ ତୁମେ ଆମକୁ ପ୍ରେମ କରିଅଛ ପିତା। ଆମରି ପାପ ସକାଶେ ଆମେ କୌଣସି କାର୍ଯ୍ୟ କରିପାରିନଥିଲୁ ପ୍ରଭୁ ପବିତ୍ର ପରମେଶ୍ୱର ପିତା। ସେଥିପାଇଁ ତୁମରି ପବିତ୍ର ରକ୍ତକୁ ପିତା ଦାନ କଲ ପ୍ରଭୁ। ତୁମର ଏକମାତ୍ର ପୁତ୍ରକୁ ଆମ ଜୀବନରେ ଯେତେବେଳେ ଦେଇଅଛ ପ୍ରଭୁ, ଆମେ ଠିକ୍ ସେ ଅନ୍ଧକାରରେ ଭରି ରହିଥିଲୁ ପିତା ପରମେଶ୍ୱର, କିନ୍ତୁ ତୁମେ ଦୟା କରିଅଛ। ଯୀଶୁଙ୍କ ରକ୍ତ ଦ୍ୱାରା ଆମକୁ ଧୌତ କଲ ପିତା ପରମେଶ୍ୱର, ଶୁଚୀକୃତ କରିଅଛ ପ୍ରଭୁ। ଧନ୍ୟବାଦ ଦେଉଛି। ଏହି ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମର ସେହି ପବିତ୍ର ହସ୍ତରେ ସମର୍ପଣ କରୁଛି ବାପା। ସମସ୍ତଙ୍କୁ କରୁଣା କର, ଦୟା କର। ତାଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଦୁଃଖରୁ ସେମାନଙ୍କୁ ପିତା ପରମେଶ୍ୱର ତୁମେ ପିତା ପରମେଶ୍ୱର ସୁସ୍ଥତା ଦିଅ ଓ ସବୁ ପ୍ରକାର ସମସ୍ୟାରୁ ସେମାନଙ୍କୁ ବାହାର କର ପ୍ରଭୁ। ହଁ ପିତା ପରମେଶ୍ୱର, ଯେପରି ମାନେ ବାକ୍ୟକୁ ସବୁଦିନ ଶୁଣିବାକୁ ପାରିବେ, ବାକ୍ୟର ସାଇଡ଼ରେ ଯେପରି ଠିଆ ହେବାକୁ ପାରିବେ, ଏମାନଙ୍କ ଜୀବନରେ ତୁମେ ଦୟା କର ପ୍ରଭୁ। ହଁ ପିତା, ଆମେ ମଣିଷ ଅବିରତ ମନ୍ଦ ମାତ୍ର ହିଁ ଅଟୁ ପିତା, କିନ୍ତୁ ତୁମେ କେବେ ମଧ୍ୟ ଆମର ବ୍ୟବହାରକୁ ଦେଖି ନାହିଁ। ବରଂ ପବିତ୍ର ପରମେଶ୍ୱର ପିତା, ତୁମେ ଆମକୁ ପ୍ରେମ କରିଅଛ, ଯାହାଦ୍ୱାରା ତୁମର ଏକମାତ୍ର ପୁତ୍ରକୁ ଦେଇ ଆମ ସମସ୍ତ ପାପରୁ ପିତା ଆମକୁ ପିତା ପରମେଶ୍ୱର ବିଜୟୀ କରି ସାରିଅଛ ପ୍ରଭୁ। ଧନ୍ୟବାଦ ଦେଉଛି ପବିତ୍ର ପରମେଶ୍ୱର ପିତା। ଏହି ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମର ସେ ପବିତ୍ର ହସ୍ତରେ ସମର୍ପଣ କରୁଛି ବାପା। ଯାହାର ଯଦି ଚାକିରିର ସମସ୍ୟା ଅଛି ପିତା, ଫାଇନାନ୍ସିର ସମସ୍ୟା ଅଛି ପ୍ରଭୁ, ତାଙ୍କ ପରିବାର କୌଣସି ଅଶାନ୍ତି ଅଛି, ନିରାଶା ଅଛନ୍ତି ପ୍ରଭୁ, ଯଦି ପିତା ପରମେଶ୍ୱର ଆଶାହୀନ ଅଛନ୍ତି, ସେ ସମସ୍ତଙ୍କ ଜୀବନରେ ପିତା ତୁମରି ପବିତ୍ର ବାକ୍ୟ ଦ୍ୱାରା ସେ ସବୁ ବିଷୟକୁ ତୁମେ ପିତା ତୁମେ ସମାଧାନ କର ବୋଲି ଅନୁଗ୍ରହକୁ ମାଗୁଛି ପ୍ରଭୁ। ଜୀବିତ ପରମେଶ୍ୱର ପିତା, ତୁମେ ସବୁ ପ୍ରାର୍ଥନା ଶୁଣି ଏ ଭାଇମାନଙ୍କୁ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ଏମାନଙ୍କ ପରିବାରମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସମସ୍ତେ ବାକ୍ୟକୁ ଶୁଣିବାକୁ ପାରିବେ ଓ ପରିତ୍ରାଣକୁ ପାଇ ପିତା ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ପାରିବେ। ଆଶୀର୍ବାଦ କର ପ୍ରଭୁ, କାରଣ ଏହା ତୁମଠାରୁ ହୋଇଥାଏ ପିତା ପରମେଶ୍ୱର। ଆମେ ମଣିଷ ଏପରି ଅଟୁ, ଆମେ କୌଣସି ବିଷୟ ମଧ୍ୟ କରିପାରିବାର ଲୋକ ନାହିଁ ପ୍ରଭୁ। ଆମେ ଧୂଳି ବାଲି ସଦୃଶ ହେଲେ ସୁଦ୍ଧା ତୁମେ ଆମକୁ ପ୍ରେମ କରି ପିତା ଆମକୁ ଉତ୍ତମ କରିଅଛ। ସେଥିପାଇଁ ତୁମରି ମହାନ ନାମକୁ ଧନ୍ୟବାଦ ଦେଉଛି। ମୁଁ ପ୍ରତ୍ୟେକ ପ୍ରାର୍ଥନା ଶୁଣିଥିବାରୁ ତୁମରି ମହାନ ନାମକୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମିନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ଜୟ ମାସିକି ଭାଇ ଭଉଣୀମାନେ, ଆଶା କରେ ଏ ବାକ୍ୟକୁ ଶୁଣି ଆପଣମାନେ ମଧ୍ୟ ଅନୁଗ୍ରହକୁ ପାଇବେ। ଏତିକି କହିବି। ସମସ୍ତଙ୍କୁ ଧନ୍ୟବାଦ। ଥ୍ୟାଙ୍କ ୟୁ।